ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ନେଇ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମସ୍ଥାନ କେଉଁଠି ଅଛି? ପ୍ରକୃତିରେ ତ ନାହିଁ ତାଙ୍କର ଆଦି ଅଛି, ନାହିଁ ତାଙ୍କର ଅନ୍ତ ଅଛି। ହେଲେ କୃଷ୍ଣଙ୍କର ମୃତ୍ୟୁ ପରେ ଜଗନ୍ନାଥଙ୍କର ଆବିର୍ଭାବ ସ୍ଥାନକୁ ତାଙ୍କର ଜନ୍ମସ୍ଥାନ ବୋଲି କୁହାଯାଇଛି। ସ୍ୱୟଂ ବିଶ୍ୱକର୍ମା ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆଦେଶରେ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ିଥିଲେ ଆଉ 21 ଦିନ ଲଗେଇଥିଲେ ତାଙ୍କ ଆକୃତି ନେବା ପାଇଁକି। ସେଥିପାଇଁ ସେ ସ୍ଥାନର ମହତ୍ତ୍ୱ ବହୁତ ରହିଅଛି। ଏବେ ମଧ୍ୟ ସେ ସ୍ଥାନ ରହିଅଛି, ଯାହାର ନାମ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଏହି ଗୁଣ୍ଡିଚା ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ମା ଗୁଣ୍ଡିଚାଙ୍କ ନାଁରେ ହୋଇଛି। ମୂର୍ତ୍ତି ଗଢ଼ା ହୋଇସାରିଲା ପରେ ମା ଗୁଣ୍ଡିଚା ଜଗନ୍ନାଥଙ୍କୁ ତାଙ୍କର ଗୁହାରି ଜଣାଇଥିଲେ, "ହେ ପ୍ରଭୁ, ଏଇ ସ୍ଥାନ ଆପଣଙ୍କର ଜନ୍ମସ୍ଥାନ। ସେଥିପାଇଁ ପ୍ରତିବର୍ଷ ଆଷାଢ଼ ଶୁକ୍ଲ ଦ୍ୱିତୀୟା ତିଥିରେ ଆପଣ ଏହି ସ୍ଥାନକୁ ଆସିବେ। ଏହି ସମୟରେ ଭକ୍ତ ଆଉ ଭଗବାନଙ୍କର ମହାମିଳନ ହେବ", ଯୋଉଟାକି ଆଜି ଯାକି ହେଇ ଆସୁଛି। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ଯୋଉଟାକି ଗୁଣ୍ଡିଚା ମନ୍ଦିର।